ଏନ୍ପିଏସ୍ ଶିକ୍ଷକ ସଂଘ ସଭାପତି ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଛେଣ୍ଡିପଦା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦୁଇ ଦଫା ଦାବିପତ୍ର ଛେଣ୍ଡିପଦା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଭେଟି ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ପ୍ରାଥମିକ ଶିକ୍ଷକମାନଙ୍କ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ଦରମା ପ୍ରଦାନ କରିବା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ବାତିଲ କରି 2001 ମସିହାରୁ ଠିକା ଭାବେ ଚାକିରି କରିଥିବା ଶିକ୍ଷକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନିୟମିତ ଶିକ୍ଷକ ଘୋଷଣା କରିବା ସହିତ ନ୍ୟାସନାଲ ଇନକ୍ରିଜମେଣ୍ଟ ପ୍ରଦାନ କରିବା ପ୍ରମୁଖ ଦାବି ଉଲ୍ଲେଖ କରାଯାଇଛି। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ 5 ତାରିଖରୁ ଶିକ୍ଷକମାନେ ସ୍କୁଲ ବନ୍ଦ କରି ଲୋୟର ପିଏମ୍ସିରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କଣ କହିବେ ସାର୍, ଆଜି ଯୋଉ ଶିକ୍ଷକ ସଂଘ ପକ୍ଷରୁ ଯୋଉ ଦାବିପତ୍ର ଦିଆଯାଇଛି, କଣ ପାଇଁ ଦିଆଯାଇଛି, କଣ ରହିଛି? ଶିକ୍ଷକ, ଆମ ପ୍ରାଥମିକ ଶିକ୍ଷକ ମାନଙ୍କର ଅନେକ ସମସ୍ୟା ଅଛି। ସେ ତାଙ୍କର ସମସ୍ୟାକୁ ଉପସ୍ଥାପନ କରି ଆମ ପାଖରେ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି। ଆମେ ଆଗ ସରକାରଙ୍କ ପାଖରେ କଣ ଦାଖଲ କଣ କରି ସବୁ ସମସ୍ୟା ରହିଛି? ତାଙ୍କର ଗୋଟେ ସେମାନେ ଲିଖିତ ଆକାରରେ ଜଣାଇଛନ୍ତି। ତାଙ୍କର ସେ ମୂଳ ଦରମାକୁ 35,000 ସମଥିଙ୍ଗ କେତେ ଅଛି, ସେ ଗ୍ରେଡ୍ ପେ କରିବେ। ତାର ଗ୍ରେଡ୍ ପେ 2200 ଅଛି, ସେଇଟା ତାକୁ ଚାହୁଁଛନ୍ତି। ସମସ୍ତଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଦୀର୍ଘ 25 ବର୍ଷ ଧରି ଆମର ପ୍ରାଥମିକ ଶିକ୍ଷକ ସଂଘ ଅବହେଳିତ ହୋଇଅଛି। ଆମେ ବାରମ୍ବାର ଆମର ଦାବି ସରକାରଙ୍କ ନିକଟରେ ଉପସ୍ଥାପିତ କରୁଛୁ, କିନ୍ତୁ ଆମର କୌଣସି ଆମକୁ କୌଣସି ସୁଫଳ ମିଳୁନାହିଁ। ଆଜି ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆମର ଦୁଇ ଦଫା ଆଗକୁ ଖବର ଜାରି ରହିବ। ବର୍ତ୍ତମାନ